ଆଜି ଆମ ବିଲରେ ବିଷ ପ୍ରୟୋଗ ହେଉଛି। ଦେଖିବା କ'ଣ। ଲୋକଙ୍କ ବିଲରେ ବିଷ ପଡ଼ି ସାରିଛି। ଲୋକଙ୍କ ବିଲରେ ଧାନ ବାହାରି ସାରିଲାଣି। କଣା ନାହିଁ। ଅଗ ସବୁ କଟା ହେଇଯାଇଛି। ଆଉ ଏଇଟିକି ଟିକେ ନେଇ ଆନି ତାକୁ ଟିକେ ଦେଖନି ସେ ଯୋଉ ତା କଣା ସବୁ ଟିକେ ସଫା କରିଦେ। ସବୁ ରହିଯାଉଛି ଏଇଟା ତାର ଇଏ ହେଇଗଲା। କ୍ଲାସ୍ ଆଣିଥିଲେ ହେଇଥାନ୍ତା। କ୍ଲାସ୍ରେ ଖୋଲି ହେଇଥାନ୍ତେ। ହାତରେ ତ ଖୋଲି ଯାଇକା ପୁରା ଜାମ୍ ହେଇଯାଇଛି ପୁରା ଚାଲୁ ନାହିଁ। ଖାଲି ଏଇଠୁ ଏଇଠିକି ଯାଉଛି ଜାଣିନା, ଆଉ ଗୋଟେ ଧରିଆ ଯାଉନାହିଁ। ନା ଆମ ମେସିନ୍ଟା ଆଣିବି ନେଇଆ ତାହେଲେ। ଏଇଟା କେତେ ଚାଲିବୁ କହନା? ତୁ ଗୋଟେ ଧରିଆ ଏଇଠୁ ଏଇଠି ଛାଡ଼ିଦେ, ସିନା ତୁ 2 ଲାଇନ୍ କି 3 ଲାଇନ୍ କରିବୁ। ତ ମୂଳରୁ ଛାଟୁ ନାହିଁ, ଜାମ୍ ଅଛି ବୋଧେ। ଏଇଟା ଖୋଲିଲେ ସିନା, ଏଇଟା ଖୋଲିଲି ତ ହଉନି। ବିଷ ଦିଆ ଅଧାରୁ ବନ୍ଦ ରହିଲା। ଏଇ ପାର୍ଟଟି ଖରାପ ହେଲା। ପୁଣି ଆଉ ଗୋଟେ ମେସିନ୍ ଆସିଲା ବର୍ତ୍ତମାନ। ହଳଦିଆ କଲର ମେସିନ୍ଟି ଆସିଲା। ଏଟା ଚାଲିବ ତ ଠିକ୍? ଆମର ତ କିଛି ନାହିଁ, କାରବାର ସବୁ ନା। ହଉ, ଏଇଟା ଯେଉଁ ନେଇଥିଲେ ଇଏ ବି କହୁଛୁ ବୁଢ଼ୀ ଜାଣିନା, ତା ମେସିନ୍ଟା ଚାଲେ ନାହିଁ। ତୁ ଘର ପାଖରେ କହିପାରିଲୁନି ସେତେବେଳେ। କହିବା କଥା, ଆମେ ବେକାର ବହି ଆଣିଲୁ। आराम से धरा नुआ मेसीन की धड़ा हला विष सब समय खाली नष्ट है।
रेडी। खाऊ ना खाओ। स्प्रे बहुत जोर है पीडी वाला ना एटा तो तार एटा पुराना मेसीन टा एटा चालुनी जम सेटा को दे देछन एटा पूरा मो पताली बोले कोई नहीं एटा पुराना मेसीन से जाम हो जाई अरे जाम टा के सुन दो सफा कर दो था ना जाने सुनी की देछन देख दो है। ଏବେ ବିଷ ଦିଆ ପୁଣି ଷ୍ଟାର୍ଟ। तीन पाई हबो तीन थर हबो बता टिके एटा हाथ को दियो ना कोटा एटा हैंडल ओइटा हां बढ़िया छाटुची पूरा स्पीड गला। आवाज भी होची एटा ना एटा हबो ऑप्शन कोन आ थैडा जो तार एटू इठी जाउ एटा ना दूर छाटू अच्छा हबो देबी ना बहुत जोर स्प्रे है मेसीन ता देखा दूर देखा पूरा विष केमी बाहर। देखा पूरा दूर दूर देखा
ହେଲାନି ହୁଁ ଧାନ ହେଲାନି ଏଟା ଦେଶୀ ଧାନ ଦିଆ ହେଇଛି। ନଡ଼ି ନଡ଼ି ଧାନ ଆଉ ଗୋଟାକୁ ଯିବା ନା ହୁଁ ଏଟା ହେଇଗଲା ଏଟା ସେଟା ହେଇଗଲା ଏଇଟା ହେଇଗଲା ହଁ ଏଇବାଟ ପୁରା 3 ଥର ଗେନି ହଁ 3 ପାଇ ଆଉ ହୁଁ ସେଇଟା ଏଇଟା ହୁଁ ନା ଏମିତି ଯାଏ ହୁଁ ଅଧା ହେଇଗଲାଣି। ପାଣି ତ ଶୁଖିଗଲାଣି କିଛି ହବନି ନା ଏଟା କିଛି ହବନି। ଖାଲି ଧାନ ଇଆ ଆଉ ହେଇଯିବ ନା ଗୋଟେ ପାଇ ହଁ ହେଇଯିବ ହେଇଯିବ ହେଇଯିବ। ଗନ୍ଧ କରୁନି ନା এটা ହାର୍ଡ ନୁହେଁ। এটা ହାର୍ଡ ନୁହେଁ ଏଇଟା ହେଉଛି ଏତେ ପାୱାରଫୁଲ୍ ନାହିଁ ବିଷଟା ହଁ ପାୱାରଫୁଲ୍ ବିଷଟା ତାର ହେଉଛି ହେଲମେଟ୍ ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ଏତିକ ତାର ଦରକାର ଗ୍ଲୋଭ୍ସ ଲଗେଇବ ହଁ ଗ୍ଲୋଭ୍ସ ଥାଏ ମାସ୍କ କାହିଁକି ଲଗେଇବ। ନା ଏଇଟା ହେଉଛି ହାତରେ ଯେଉଁ ଲଗେଇତେ ହୁଏ ହୁଁ ଏଇଟା ବିଷଟାକୁ ଧରତେ ହୁଏନି ଓହୋ ବିଷଟାକୁ ଆଉ ଯେତେବେଳେ ଆମେ ଧାନ ବିଲକୁ ପୋଷିବା ହୁଁ ସେତେବେଳେ ହେଉଛି ସେଇଟା କେମନ କ'ଣ ନା ଏ ଯେଉଁ ଧାନ କୁଣ୍ଡେଇ ହେବ ନାହିଁ କିଛି ହେବ ନାହିଁ ଆମର ଫୁଲ୍ ସୁଟ୍ର ଇଏଟା ସବୁ ଦରକାର ହୁଁ ଫୁଲ୍ ସୁଟ୍ ନହେଲେ ଏ ଯେଉଁ ଧାନ ପତ୍ର ଯେଉଁ ଲାଗିଯିବ କାଟିଯିବ ଚମଡ଼ା ନା ଫମଡ଼ାରେ ଲାଗିଗଲେ କାଟିଯିବ ସେ କାଟି ହେଇଯିବ ହଁ ହଁ ସେଥିପାଇଁ ପିନ୍ଧାଯାଏ ସେଇଟା ମାସ୍କ ଆଉ ବିଷଟା ହେଉଛି ପୁରା କଡ଼ା ଜିନିଷଟା ଏଇଟା ହେଉଛି ପାୱାରଫୁଲ୍ ନା ସେଇଟା ହେଉଛି ବହୁତ ପାୱାର ବିଷଟା ଏଇଟା ହେଉଛି ମାନେ ନାକ ଯଦି ଥରେ ଶୁଙ୍ଘିବ ସେଇଟା ମୁଣ୍ଡ ବୁଲେଇ ଦେବ ହଁ କିନ୍ତୁ ଅଧିକାଂଶ ଲୋକ ପକାନ୍ତି ଠିକ୍ କିନ୍ତୁ ଅଧିକାଂଶ ଲୋକ ପକାଇ ପାରନ୍ତିନି ବିଷ ଏଇଟା ହେଉଛି ତାର ନିୟମ। ଖରାରେ ଗରମରେ ଇଏ ହଁ ବିଷ ହାର୍ଡ ବିଷ କେମିତି ହାର୍ଡକୁ ଧଉଛ? ତାପରେ ଆମେ ଯେଉଁ ଖରାରେ ଯିବା ହଁ ଚାଲିକି ହଁ ଧାନ ବିଲ ହଁ ବିଲର ତ ମାନେ ରୁଟ୍ ଭଳିଆ ନାହିଁ କି ଚାଲିଯିବୁ ଜଲ୍ଦି ନା ଜଲ୍ଦି ନା ନା ତାପରେ ସେଇଟା ହେଉଛି ଧାନ ବିଲର କାଦ ପୁଙ୍କ ସବୁ ଥିବ ହୁଁ ସେଠି ଚାଲିବୁ ପାଦେ ଆଗକୁ ଗଲେ ଧାନ ଗଛ ନେଟିକି ଯିବୁ ଏଇଟା ପକାଯାଏ ସେଥିପାଇଁ ବଡ଼ ଡେଞ୍ଜର ଇଏ କାମ ଏଇଟା ଡେଞ୍ଜର କିନ୍ତୁ ସବୁଠୁ ବିଷଟା ଭାରି ଡେଞ୍ଜର ହଁ ଆଉ ନହେଲେ ଆଉ କିଛି କାମ ସେମିତି ନାହିଁ ସାର ପକାଟା ଛାଡ଼ ସାର ତ ହାତରେ ଫିଙ୍ଗିଦେଲୁ ଇଆଡ଼େ ସିଆଡ଼େ ସରିଲା ଏଇଟା ଗୋଟେ କାନ୍ଧେଇବୁ ଆନ୍ଧେଇବୁ ଆଉ ଗୋଟେ ଫେର ତୁ ହାର୍ଡ ବିଷଟା ଥିବ ଇଆଡ଼େ ଫେର ସେ ନିଶ୍ୱାସ ଗନ୍ଧ ନେଇ ପାରୁଥିବୁନି ଚାଲିବୁ ଏଣେ ଗରମ ହଉଥିବ, ଗରମ ଖରା ଏଇଟା ବହୁତ ପ୍ରୋବ୍ଲେମ୍ ଟିକେ ହୁଏ ଆଉ ହୁଁ। ମାନେ କେମିତି ଆମର ଯେଭଳିଆ ଆମର ପାୱାର ଟେଲର ଗୋଟେ ଯାଉଛି ଧର ଗୋଟେ ବିଲର ଚାଷ କରୁଛେ ଆମେ ପାୱାର ଟେଲର ଏଗୁଡ଼ାକ ତାର ଯିବ ମାନେ ଯେଠି ତାର ଖାଲ ଉଞ୍ଚା ହେବ ସେଠି ସିଏ ଖାରିବ ନାହିଁ ଉପରେ ଉପରେ ଚାଲିଗଲା ଆଉ ଯେତେବେଳେ ସେଟା ସମାନ ଥିବ ସେଇଟା ସମାନରେ ଯିବ ହିଡ଼ଟା ଠିକ୍ ରହିବ ନା ନାହିଁ ବିଲଟା ରହିବ ଆଉ ଟ୍ରାକ୍ଟର କିସ ହେଉଛି ତା ଟ୍ରାକ୍ଟର ସବୁ ସମାନ ହେଇଯିବ ଏଇଟା ହେଉଛି ଏଇ ମାଧ୍ୟମରେ କରାଯାଏ ଆଉ ନହେଲେ ଆଉ କିଛି ନାହିଁ। এটা এতে ହାର୍ଡ ନୁହେଁ ଏଇ ଯୋଉଟା ନା ଦେଲ ଏଇଟା ଜିରା ଗୁଣ୍ଡଟା କିନ୍ତୁ ହାର୍ଡ଼ ନାହିଁ ତାର ଗୋଟେ ଅଛି କେମିକାଲ ଅଛି ସେଇଟା କିନ୍ତୁ ସେଇ ବିଷଟା ଏତେ ଗନ୍ଧ ମାରିବ ଲୋକ ଠିଆ ହେଇପାରିବେ ମାଛ କଙ୍କଡ଼ା ସବୁ ମରିକି ସଫା ହଁ ଆଉ ସେଇଟା ତ କହିଥିନି ଆଣିତେ ଆପଣ ଜାଣିଲ ଆରେ ସେଇଟା ଗୋଟେ ଆମର ପାଉଡ଼ର ଭଳିଆ ମାନେ ଏ ଯେଉଁ ଆମର ଲିକ୍ୱିଡ ବାଥରୁମରେ ପକାନ୍ତିନି ନା ଗୋଟେ ସେ ଭଳିଆ ଆସେ ହଁ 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 ଏଇ ଯୋଉ ସେଇଭଳିଆ ଫିନାଇଲ ଭଳିଆ ଫିନାଇଲ ଭଳିଆ ଓହୋ ସେଇଭଳିଆ ଗୋଟେ ଆସେ ବୋତଲ
ସେଇଟା ବି ଦାମ ଅଛି ସେତିକ ଆଉ ହୁଁ ହୁଁ ସେଠୁ ଅଧା କିଲିକିଆ ଗୋଟେ ଆଣିବ ସେଟା ଜମି ମାପରେ ଦିଆଯାଏ ହୁଁ 2 ଠିପି ଆଉ କେଟା ଦିଆଯାଏ ଧର ମୋର ହେଉଛି ଗୋଟେ ବେରେଲକୁ 2 ଠିପି ସେଇଟା କିନ୍ତୁ ସେଇଟା କେହି ରହିପାରିବେନି ହୁଁ ଏତେ ଗନ୍ଧ କରିବ ସେଇଠି ପୁରା କୁକୁଡ଼ା ମାକଡ଼ା ଯାହା ଖାଇବେ ହୁଁ କିନ୍ତୁ ସଫା ହେବେନି ମରିବେ ତ ନାହିଁ କିନ୍ତୁ ମୁଣ୍ଡ ବୁଲେଇ ଦେବ ତାକୁ ମଣିଷ ମାନେ ପୁରା ବିଲ ସେ ବିଷୟଟା କେତେବେଳେ ଦିଆଯିବ ଏଇ ଯୋଉ ଧାନ ବାହାରିବା ଟାଇମ ନା ତା ପୂର୍ବରୁ ଦିଆଯିବ ନା ନା ଏବେ ବି ଦିଆଯାଉଛି ହଁ ପରେ ବି ଦିଆଯାଏ ଯେତେବେଳେ ଆମର ଧାନ ଯେତେବେଳେ ବାହାର ନଥିବ ଇଏ ହବ ସେତେବେଳେ ଦିଆଯାଏ ସେଇଟା ଥୋଡ଼ ଯେତେବେଳେ ଟାଇମ ଧାନ ନା ଗଛ ଯୋଉ ଏତେ ଟିକେ ହେଇଥାଏ ନା ହୁଁ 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 ଥୋଡ଼ ଟାଇମରେ ସାର ମାରିଦେବ ହୁଁ ସାର ମାରିକି ତାପରେ ସେଇଟା ଦିଆଯାଏ ହୁଁ ବିଷଟା ସେଇ ବିଷଟା ଏତେ ପାୱାର ହୁଁ 5ଟା ବିଲ ପାଖରେ ଥିଲେ ସେଇଠି ଆଉ ପୋକ ଲାଗିବେନି ବାପରେ ସେଟା ପୁରା ମୁଁ ନିଜେ ଆଣିଥିଲି ବ୍ରହ୍ମପୁରରୁ ହୁଁ ସେଇଟା ନେଇଥିଲା କେତେ 2200 ଟଙ୍କା ହୁଁ ହୁଁ ଯେଟା କହୁଥିଲି 1200 ଟଙ୍କା ହୁଁ ମିଳୁଛି ହୁଁ ସେଇଟା ନେଇଥିଲା 1200 ଟଙ୍କା ହୁଁ କିନ୍ତୁ ଦୋକାନୀ ମାନେ ଅଧେ ନକଲି ଅଧେ ଅସଲି ଦେଉଛନ୍ତି ହଁ ବିଷର ଅଛି ହଁ ଜାଣିପାରିବନି ଏଇଟା ଆପେ ସେ ଜଣା ପଡ଼େ ଯେମାନେ ଦଉଛନ୍ତି ସବୁବେଳେ ବିଷ ପକାଉଛନ୍ତି ସେମାନେ ଜାଣି ପକେଇବେ ଆଉ ଯେମାନେ ନ ଦେଉଛନ୍ତି ସେମାନେ ଜାଣିପାରିବେ ବିଷ ପକାଉ ଚାଲିছে ଆଉ କିନ୍ତୁ ଜିରା ମୁଁ ଗୁଣ୍ଡଟା ଯେମିତି ଆଜି ନା ଆଜି ଯାଇକି ପଚାରିଲି କୋଉ ବିଷ କଣ ଜିରା ମୁଁ ତ ଗୁଣ୍ଡଟା ଜାଣିନି। କିନ୍ତୁ ଠିକ୍ ହେଲା ହଁ। ଆଉ କିନ୍ତୁ ଆଉ ଗୋଟେ ଯେଉଁ ବୋତଲ ଆଣିଥାନ୍ତ ହୁଁ ଏତେ ସେଣ୍ଟ କରିଥାନ୍ତା ମାନେ ଏଇ ଆଖପାଖ ଅଞ୍ଚଳରେ ତାମାନେ ଜାଣିପାରେ ଏଇଟା ବିଷ ଫୁଟୁଛି ସବୁ ହୁଁ ଗନ୍ଧ କରିବ ବଡ଼ିର ହାୱାଟା ସେଟା ମାନେ ଗନ୍ଧଟା ତାର ବେଶୀ ଅଛି ପୋକ ଜୋକ କିଛି ସେ ମାଛି ପାଖ ଗୋଟେ ମାଡ଼ିବେନି ନାଇଁ ସେଠି ପୁରା ଘାସ କଟା ଯାଏନି ଏଠି ଇଏ କରାଯାଏ ସ୍ପ୍ରେ ସେଇଠି ହେଉଛି ଆମେ ବ୍ରହ୍ମପୁରରେ ପକେଇଥିଲେ ଏଇଟା ହେଉଛି ତାର ନାଁ ନାଲିଆ ହେଉଛି ପତାକା ବିଷଟାର ନାଁ ଦେଇଥାନ୍ତି କି ବିଲର ନାଲିଆ ପତାକା ଦିଆଯାଏ ଏଠି ବିଷ ହଁ ମରା ହଁ ହେଇଛି ହଁ ମରା ହେଇଥିବ ଗୋଟେ ଗୋଟେ ମୁଁ ଦେଖି ତାର ନାଁ ହେଉଛି କିସ କଣ୍ଡମ ତା ନାଁଟା ସେଇ ବିଷଟା ଆଣିବ ଥରେ ମାରିଦେବ ଆଉ ତୋର ଜୀବନ ଥରେ ମାରିବ ଆକୁ ବେଶୀ ମାରିବନି କିନ୍ତୁ ଏତେ ଇଏ ପାୱାରଫୁଲ୍ ବାବୁ ହଁ ଆମେ 3ଟା ମିଶା ସେଟା ଜିରାଟା ସେଇ ବୋତଲଟା ସେ ଆଉ ଗୋଟେ ପାଉଡ଼ର ତାପରେ ଆଉ ଗୋଟେ ଯେଉଁ ଫେବିକୋଜି ଭଳିଆ ଅଠା ଥାଏ ସେଇଟା ହେଉଛି ପତ୍ରରେ ଲାଗିକି ସେତେବେଳେ ରହିବ ବର୍ଷା ସିଜନରେ ସେଇଟା ମାରାଯାଏ ଓହୋ ମାନେ କିନ୍ତୁ ବର୍ଷା ଦେଉଛି ଧୋଇବନି ଆଉ ଧୋଇବନି ସେଇଟା ଆଉ ଲାଗିକି ରହିଲା ସେଇଟା ହେଉଛି ସେଇଭଳିଆ ମାରାଯାଏ ଆଉ ନହେଲେ କିଛି ସେତିକ କାରଣ ତାର ଏତିକ ନିୟମ ଆଉ କିନ୍ତୁ ଧାନ କେ ଭଳିଆ ପାଇମି ମାନେ କେ ଭଳିଆ ହେବ ସେଇଟା ଗୋଟେ ତାର ସିଚୁଏସନ୍ ଅଛି ଠୋଳ ଟାଇମରେ ଥରେ ସାର ମାରିବ କିନ୍ତୁ ସେଇଟା ବେଶୀ ଯାଏନି ମାନେ ଏଇ ବିଲଟା ଧର ଗୋଟେ କହୁଛି ଏଇଟା 2 କିଲୋ ଖାଇବ ସେଇଟାକୁ ଅଧା କିଲୋ ଦେବ ଫେର ବେଶୀ ଦେନେ ଫେର ସିଏ ବେଶୀ ଲମ୍ବା ହେଇଯିବ ଲମ୍ବା ହେଇଗଲେ କି ଧାନଟା ଶୋଇଗଲା ତାର ନିୟମ ସବୁ ଅଛି ସେଇଭଳି ହଉ ଚାଲ ସେ ବିଲଟା ଦେଇଦେବା ଆଉ ଆଉ ଗୋଟେ ବିଲ ବିଷ ଦିଆ ଚାଲିଲା बैटरी वाला मशीन कौन चार्ज करते पड़ो केते समय चार्ज करते पड़ो 3-4 ଘଣ୍ଟା ନା ହେଇଗଲା ଏଇଟା
ମାନେ କିସ ହଉଛି କଣ ହ୍ୟାଣ୍ଡେଲଟା ମାରିବାଟା ଥକିଯିବ ହୁଁ ସେଟା ହ୍ୟାଣ୍ଡେଲ ମରା ନାହିଁ, ସେଟା ହ୍ୟାଣ୍ଡେଲ ମରା ନାହିଁ, ନା ସେଟା ହଉଛି এটা ବ୍ୟାଟେରୀ। ଓହୋ, ଏଟା ଭଲ।